ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। କେଉଁ ଚାଷୀ ପାଇବେ, କେବେ ପାଇବେ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ବି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତେବେ ଏ ଖବର ଆପଣଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ 2000 କରି 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏହି ମଧ୍ୟରେ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଟଙ୍କା ଯାଇସାରିଛି ହିତାଧିକାରୀଙ୍କ ଆକାଉଣ୍ଟକୁ। ଏବେ ବାକି ରହିଛି 21ତମ କିସ୍ତିର, ଅର୍ଥାତ୍ ଆଉ 2000 ଟଙ୍କା ଆପଣଙ୍କ ଖାତାରେ ଜମା ହେବାକୁ ନେଇ। ମିଳୁଥିବା ସୂଚନା ମୁତାବକ ଏହି ନଭେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଖାତାରେ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା 21ତମ କିସ୍ତି ବାବଦର। ହେଲେ ସେହି ହିତାଧିକାରୀଙ୍କୁ ମିଳିଥାଏ ଟଙ୍କା। ଜାଣି ରଖନ୍ତୁ, ସରକାରଙ୍କ ସୂଚନା ମୁତାବକ ଯେଉଁ ହିତାଧିକାରୀ ଇ କେୱାଇସି କରାଇ ନେଇଥିବେ, ସେମାନଙ୍କ ଖାତାରେ ମଧ୍ୟ ଜମା ହେବ। ତେବେ ଏଥିପାଇଁ ଆପଣ ମଧ୍ୟ ପିଏମ୍ କିଷାନର ପୋର୍ଟାଲ ଭିଜିଟ୍ କରି ଏଟଲିଷ୍ଟ ଥରଟିଏ ଚେକ୍ କରାଇ ଦିଅନ୍ତୁ କି ଆପଣଙ୍କର କିଷାନ ଯୋଜନା ଅଧୀନରେ ଇ କେୱାଇସି ହୋଇଛି କି ନାହିଁ। ଆଧାର ନମ୍ବର ଥ୍ରୁରେ ମଧ୍ୟ ଆପଣ ଓଟିପି ଥ୍ରୁରେ କରିପାରିବେ। ଯାହାର ଇ କେୱାଇସି ହୋଇନଥିବ ତାକୁ କରିବାକୁ ପଡ଼ିବ, ଆଉ ଯାହାର ଇ କେୱାଇସି ହୋଇଥିବ ତାହା ମଧ୍ୟ ଶୋ କରାଇଦେବ। ଏମିତିକି ପ୍ରତି ପିଏମ୍ କିଷାନ ଯୋଜନାର ପଠାଇବା ପୂର୍ବରୁ ସରକାର ଜାରି କରିଥାନ୍ତି ଆଉ କିଛି ନୂଆ ଲିଷ୍ଟ, ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଥାଏ ସେମାନେ ମଧ୍ୟ ଟଙ୍କା ପାଇଥାନ୍ତି। ତେବେ ଆପଣ ବି ଯଦି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। କାହିଁକି ନା ଏବେ ମଧ୍ୟ ପିଏମ୍ କିଷାନ ଯୋଜନା ଆଧାରରେ ହିତାଧିକାରୀ ନୂତନ ଆବେଦନ କରୁଛନ୍ତି, ଆଉ ଯେଉଁ ହିତାଧିକାରୀଙ୍କର ଆପ୍ରୁଭ୍ ହେଉଛି ସେମାନଙ୍କର ନାମ ମଧ୍ୟ ଲିଷ୍ଟରେ ଯୋଡ଼ି ହେଉଛି, ଯାହାଫଳରେ ସେମାନେ ମଧ୍ୟ ଏହି 21ତମ କିସ୍ତିର 2000 ଟଙ୍କା ମଧ୍ୟ ପାଇବା ପାଇଁ ଯୋଗ୍ୟ ହେଉଛନ୍ତି। ତେବେ ଆପଣ ବି ଦେଖିବା ପାଇଁ ଚାହୁଁଥିଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରାଇ ଦିଅନ୍ତୁ। ତା ଛଡ଼ା ଏହା ବି ଜାଣି ରଖନ୍ତୁ, ଏବେ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ପ୍ରଥମତଃ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରି କରାଇବାକୁ ପଡ଼ିଥାଏ। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୃଷକ ଓଡ଼ିଶା ପୋର୍ଟାଲ, ଏମିତିକି ଆଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ଆପଣ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ପାଇଁ ଏଲିଜିବଲ୍ ହେଉଛନ୍ତି। ତେବେ ପ୍ରଥମେ ଆପଣ ଚାଷୀ ପଞ୍ଜୀକରଣ କରିବା ପରେ ତାପରେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ହିତାଧିକାରୀ ଯୋଡ଼ି ହେବେ, ଯାହାଦ୍ୱାରା ସରକାର ଯେତେବେଳେ ସମସ୍ତ ଟଙ୍କା ପଠାଇବେ ସେ ସବୁ କିସ୍ତିର ଟଙ୍କା ଆପଣ ବି ପାଇପାରିବେ।